ଗୋଟିଏ ପକ୍ଷରେ ନିର୍ବାଚନ ପ୍ରଚାର ସରଗମ ହୋଇଥିଲା ବେଳେ ଆଜି ବିଜେପିର ହାତ ଧରିଛନ୍ତି, କଂଗ୍ରେସର ହାତ ଛାଡ଼ିକି ବିଜେପିର ହାତ ଧରିଛନ୍ତି, ପଦ୍ମ ଧରିଛନ୍ତି କଂଗ୍ରେସର ଭେଟରାନ୍ ନେତା ସଞ୍ଜୟ ଭୋଇ। ସିଧାସଳଖ ପ୍ରତିକ୍ରିୟା ନେବା ସଞ୍ଜୟ ଭୋଇଙ୍କର। ଆଜ୍ଞା, ଆପଣ ଆଜି ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେଲେ, କଂଗ୍ରେସ ହାତ କାହିଁକି ଛାଡ଼ିଲେ, ପଦ୍ମ କାହିଁକି ଧରିଲେ? କଂଗ୍ରେସର ହାତ ଛାଡ଼ିବାର ମୁଁ ଆପଣଙ୍କୁ ଉଦ୍ଦେଶ୍ୟ କହି ଏବେ ବି କହିଛି ମୁଁ ମଞ୍ଚରେ, ଯେଉଁ ଆମେ କାମ କରିବାକୁ ଚାହୁଁଛୁ ଆଗକୁ, ଯେଉଁ ଆଗକୁ କାମ କରିବାକୁ ଚାହୁଁଛୁ, ସେଇ କାମ କରିବା ପାଇଁ ଆମକୁ ପ୍ଲାଟଫର୍ମ, ଆମକୁ ସ୍ପେସ୍ ମିଳୁନି, ଆମକୁ ଜାଗା ମିଳୁନି। ଗାଁ ଗାଁରେ ଯେଉଁ କଂଗ୍ରେସର ମୁଖ୍ୟ ଧାରା ଥିଲା ଆଗରୁ, ସେଇ ଧାରାଟା ପୁରା ଶୋଇ ସ୍ୱସ୍ଥ ଅବସ୍ଥାରେ ଅଛି। ମୁଁ ବହୁତ ସମୟ ଧରିକିରି ମୁଁ ସେଟାକୁ ଜଗିବା ପାଇଁ, ଉଠାଇବା ପାଇଁ ବହୁତ ଚେଷ୍ଟା କଲି। ଆମର ପ୍ରତିନିଧି, ଆମର ନେତା ନେତୃମଣ୍ଡଳକୁ ବି କହିଲି, ସେଇ ସୁପ୍ତ ଅବସ୍ଥାରେ ମୁଁ ଲୋକଙ୍କର ଆପଣ କିଛି ବି ସେମାନେ କାମ କହିଲେ ଆମେମାନେ କେମିତି କରିବୁ। ସେଥିପାଇଁ ଯେଉଁ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆଇଡିଓଲୋଜିଟା ରହିଛି, ସେ ଆଇଡିଓଲୋଜିଟା ପୁରା ଭାରତବର୍ଷକୁ ପ୍ରଭାବିତ କରୁଛି, ଆଉ ଆମର ଇଏ ଅଞ୍ଚଳ ଖାସ କରି ପୁରା ଓଡ଼ିଶା ଆଉ ଏଇ ପଶ୍ଚିମ ଓଡ଼ିଶାରେ ଯେଉଁ ଆମେ ଲୋକଙ୍କର ଅବହେଳା ଚାଲିଛି, ସେଟାକୁ ଏଠାରୁ ବାଦ ପାଇ ଯଦି ଉପକାର ହେବା ଦରକାର, ତ ଆମକୁ ଏଇଟା ହିଁ ପାର୍ଟି ଯିଏକି ଆଗକୁ ବଢ଼େଇକି ନେବ। ସେମାନେ ମୋତେ ସୁଯୋଗ ଦେଇଛନ୍ତି, ମୁଁ ଗ୍ରହଣ କରିଲି ଆଜି, ମୁଁ ବହୁତ ଖୁସି। ବିଜେପିକୁ ଆସିଛନ୍ତି, କ'ଣ ଇଚ୍ଛା ଅଛି ବା ସ୍ୱପ୍ନ କ'ଣ ଅଛି, କ'ଣ ଆପଣଙ୍କୁ ଆକର୍ଷିତ କଲା ବିଜେପିକୁ ଆସିବା ପାଇଁ? କାରଣ ବିଜେଡି ବି ଥିଲା, ବିଜେଡି ବି ଥିଲା, ବିଜେପିର ମୁଁ ଗୋଟେ କାର୍ଯ୍ୟଶୈଳୀ ଦେଖିଲି, ତାଙ୍କର ମନୋଭାବ, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସେ ଗୋଟେ ନିର୍ମଳ ଭାବମୂର୍ତ୍ତି, ତାଙ୍କର ବିକାଶ କାର୍ଯ୍ୟକ୍ରମ ମାନେ ପ୍ରକୃତରେ ଗାଁ ଗାଁକୁ କେମିତି ପହଞ୍ଚିବ ସେ ଯାହା କୁହନ୍ତି ସେଇଟା ଆକୁ ହୁଏ ବି, ସେଥିପାଇଁ ସେଇ ଜିନିଷଟା ମୁଁ ଆକର୍ଷଣ ହେଲା ମୋର। ଆଉ ଆମର ଏଇଠି ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାର ଚାଷୀମାନେ ଯେଉଁ ଅବହେଳା ହୋଇକି ରହିଛନ୍ତି, ଶିକ୍ଷକମାନେ ଅବହେଳା ହୋଇକି ରହିଛନ୍ତି, ଏଇଟା ଗୋଟେ ସୁଖା ଅଞ୍ଚଳ, ଜଳସେଚନ ନାହିଁ, ବହୁତ ପ୍ରକାରର ଏଇଟା ମୁଖ୍ୟ ପ୍ରୋବ୍ଲେମ ମାନେ ଏଇଟା ରହିଛି। ଏଇ ଜିନିଷଟା ବିଜେଡି ସରକାର ତ ଏତେ ବର୍ଷ ରହିଛନ୍ତି, କ'ଣ କରିଲେ ଏଇ ଅଞ୍ଚଳ ପାଇଁ? ଆମର ଏଇ ଅଞ୍ଚଳ କେବିକେରେ ସାମିଲ ହେବାର ଥିଲା, ପଦ୍ମପୁରଟା, ସେଇଟା ହେଇପାରିଲାନି। ଜଳସେଚନର କିଛି ଯେଉଁ କଥା ମାନେ କହିଲି ତାର ତ କିଛି ଏବେ କରିନାହାନ୍ତି ସେମାନେ ଏତେ ବର୍ଷ ଶାସନରେ ରହିଲା ପରେ। ବିଜେପିକୁ ସେଥିପାଇଁ ମୁଁ ମିଶିବା ପାଇଁ ଚାହିଁଲି, ଆଉ ନରେନ୍ଦ୍ର ମୋଦିଜୀଙ୍କର ବି ଆଶୀର୍ବାଦ ରହିଛି। ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ, ଆମର ସମୀର ବାବୁ, ଆପଣଙ୍କର ଜଏନିଂ, ଆପଣ ଯେହେତୁ କୁଲତା ସମାଜର ଭୋଟ, ଇଏ ବିଜେପି ପାଇଁ ସୁବିଧାଜନକ ସ୍ଥିତି ହେବ କି ଫାଇଦା ନେବ ବିଜେପି? ସେଥିପାଇଁ ଆପଣଙ୍କୁ ମୁଁ ସେଇସବୁ ମୁଁ କୁଲତା ସମାଜର ମୁଖ୍ୟ ଆପଣ କଥା ମୁଁ କହିବିନି ଯେ କୁଲତା ସମାଜ ହେବ କି ନାହିଁ, କୁଲତା ସମାଜର ଭୋଟ ବି ରହିଛି, ଭୋଟ ରହିଛି, ନିଶ୍ଚିତ ଭାବରେ ରହିଛି। ଅନ୍ୟ ବିଭିନ୍ନ ଆପଣ ସବୁ ଦେଖିଲେ ବି ଏଇଟା ଚାଷ ପାଇଁ ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି ସେମାନଙ୍କୁ ଜଗାଇବା ଦରକାର, ନଟ୍ ଓନ୍ଲି କୁଲତା, ସମସ୍ତଙ୍କୁ ଧରିକିରି ଆପଣ ଯଦି ପଚାରିବେ, ଏଠି ମେନ୍ ଜିନିଷ ହେଲା ଆମେ ଚାଷୀ ଅଞ୍ଚଳ, ଶୁଖା ଅଞ୍ଚଳ, ସେ ସମସ୍ତେ ଉପକୃତ ହେବେ। ମୁଣ୍ଡପୁର ନିର୍ବାଚନ 5 ତାରିଖ, ଆପଣଙ୍କର ଏଇ ଶେଷ ସମୟରେ ଜଏନିଂ ଦଳ ପାଇଁ କେତେ ବେନିଫିଟ୍ ହେବ ବା ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ରହିବ ଦଳ ପାଇଁ? ମୁଁ ମୋର କଣ୍ଟ୍ରିବ୍ୟୁସନ୍ ପୁରା 100% କଣ୍ଟ୍ରିବ୍ୟୁସନ୍ ଦେବି, ମୋତେ ଯାହା ଯାହା ନିର୍ଦ୍ଦେଶ ଦେବେ, ଆମର ସଭାପତି ସମୀର ବାବୁ ଅଛନ୍ତି, ସେ ଯାହା ନିର୍ଦ୍ଦେଶ ଦେବେ ମୁଁ ସେଇ ଜାଗାକୁ ଯାଇକି ନିଶ୍ଚିତ ଭାବରେ ବିଜେପି ପାଇଁ ପ୍ରଚାର କରିବି, ଆଉ ନିଶ୍ଚୟ ଫଳିଭୂତ ହେବ, ନିଶ୍ଚୟ କରିବି। ଶେଷ ପର୍ଯ୍ୟନ୍ତ କଂଗ୍ରେସ ସହିତ ଥିଲେ, ଏପରିକି କଂଗ୍ରେସର ପ୍ରସ୍ତୁତି ବୈଠକରେ ମଧ୍ୟ ଥିଲେ, ଶେଷ ମୁହୂର୍ତ୍ତରେ ଆପଣ ନିଷ୍ପତ୍ତି ଯେଉଁ ପରିବର୍ତ୍ତନ କଲେ, ଆପଣ ଇସ୍ତଫାପତ୍ର ଦେଇସାରିଲେଣି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ? ପତ୍ର ଦେଇସାରିଲିଣି ଅଲରେଡି, ଆଉ ଯେହେତୁ ମୁଁ ଇମେଲ ପଠାଇ ଦେଇଛି କଂଗ୍ରେସ, ଆମର କଂଗ୍ରେସ ପ୍ରେସିଡେଣ୍ଟକୁ ମ୍ୟାଡାମ ସୋନିଆ ଗାନ୍ଧୀଙ୍କୁ ପଠାଇଛି, ଆମର ପିସିସି ସଭାପତିଙ୍କୁ ବି ପଠାଇ ଦେଇଛି, ତାପରେ ମୁଁ ସବୁ ଭାବି ଚିନ୍ତିକିରି ଆମର ୱାର୍କର୍ସ ମାନଙ୍କ ସହିତ କଥା ଲାଗିକିରି ମୁଁ ଏଇଟା ଚେଞ୍ଜ କରିବି। ବାପା ସ୍ୱର୍ଗତ କୃପାସନ୍ଧୁ, ଡକ୍ଟର କୃପାସନ୍ଧୁ ଭୋଇ, ସେ ଯଦିଓ ଗୋଟେ ନିର୍ଦ୍ଦିଷ୍ଟ ଦଳର ବିଲଙ୍ଗ କରୁଥିଲେ, କିନ୍ତୁ ସାର୍ବଜନୀନ ନେତା ଥିଲେ, ବୋଧହୁଏ ପଶ୍ଚିମ ଓଡ଼ିଶାରେ ଏମିତି ନେତା ତାଙ୍କ ପରବର୍ତ୍ତୀ ପିଢ଼ି ଏପର୍ଯ୍ୟନ୍ତ ଦେଖାଯାଇ ନାହାନ୍ତି ଯାହା ସମସ୍ତେ କୁହନ୍ତି, ତେଣୁ ଆପଣ ସେଇ କିନ୍ତୁ ସେହି ସମୟର କଂଗ୍ରେସ ଯେଉଁ ଇଏ ରହିଥିଲା, ବର୍ତ୍ତମାନ କ'ଣ ଫରକ ହେଲା, କାହିଁକି କଂଗ୍ରେସ ଛାଡ଼ିବାକୁ ପଡ଼ିଲା? ଆପଣ ସମସ୍ତେ ବି ଜାଣୁଥିବେ କଂଗ୍ରେସ ଗୋଟେ ସମୟ ଥିଲା
जे कांग्रेस रे जहाँ करि पारु थिले आम काम फ्रीली करि पारु थिले सब जिन से जिनसटा आपण भी अनुभव करूबे केते बदली जाय छी जिनसटा पूरा संख्या परे बीजेडी तरफ आपण से जोगाजोग हेथिला कि ना बीजेडी मते मोर संगे कोठ से संपर्क नाही। आप शुणुले संजय उभयंक प्रतिक्रिया से आनुष्ठानिक भाव जोगदान करजेपी जोगदान करोगदान दलप से एक आसेट हो दलय कर्मकर्ता और सभापति कहते।